नमस्कार सांग मैंने आशा करे आपण मैंने समस्ते भलरे थे। आपण मैंने महापुरुष अच्युतानंद दास को पीठ विषय तो निश्चय जानी थे, किंतु आपण मैंने जानी कि जो महापुरुषों ज्येष्ठ पुत्र तथा श्रेष्ठ शिष्यों पीठ केउठारे अवस्थित अच्छी आसन जीवा देखिबा। जगतपुर मात्र 50 किलोमीटर दूर रे अच्छी यही सुंदर गदाधर पीठ। आज आम आसीचु केन्द्रापड़ा जिला गर्दपुर ब्लॉक पुरुआ जो अच्छी श्री गदाधर पीठ। तो चलन जीवा भितर। देखु पीठ साइड रे जाइए चितपतला नदी। सांग मैंने यही पीठर संपर्क सीधा सड़क मालिक सहित रही। पंचसखा जुगरे महापुरुष अच्युतानंद तांकर प्रधान शिष्य गदाधर को आध्यात्मिक ज्येष्ठ पुत्र भाव ग्रहण करथिले। এটা হচ্ছে যজ্ঞ গৃহ। ଏହିଠାରେ ଗଦାଧର ସାଧନା କରିଥିଲେ ଏବଂ ମହାପୁରୁଷଙ୍କର ଗୁପ୍ତ ଜ୍ଞାନର ପ୍ରସାର କରିଥିଲେ। श्री श्री बज्रगदा महापुरुषଙ୍କ ମୁଁ ହେଉଛି ପୂଜକ, ଯିଏକି ଅଚ୍ୟୁତାନନ୍ଦଙ୍କ ପୁଅ ହେଉଛନ୍ତି ବଜ୍ରଗଦାଧର ମହାପୁରୁଷ। ଏବଂ ବ୍ରଜ ଗଦାଧର
ସାମାନ୍ୟ କାକୁଡ଼ି ଫଳ ପାଇଁ ପିତାଙ୍କ ସହିତ ବାଦ ବିବାଦ ହୋଇ ଚିତ୍ରତୋଳାର ଦକ୍ଷିଣ ପାର୍ଶ୍ୱରେ ଥିବା ବ୍ରଜ ଶାଳଶୀଳ ବଟ ପୀଠ ମଧ୍ୟକୁ ଆସିଥିଲେ। କାକୁଡ଼ି ଫଳ କାଳ ହୋଇଲା ବିକାଶିଲେ ଧର ଚିତ୍ରାଙ୍ଗୀନ ଅଟେ ବସିଥା ତୁମେ କରି ତୁମ ନମସ୍କାର। କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁତ ଲୋକ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ରାସ ହୁଏ, ମାଳିକା ହୁଏ, ତାପରେ ଏତିକି। ତାପରେ ଦୋଳ ପୂର୍ଣ୍ଣିମାରେ ବହୁତ କାଠି ଖେଳ ଏଠି ବହୁତ ଲୋକ ଗାଁରୁ ସବୁ ଗାଁରୁ ଆସନ୍ତି। ଲୋକ ସବୁ ଗାଁରୁ ଆସି ଏଠି ଖେଳିକି ଯିବେ। କୁହାଯାଏ କଳିଯୁଗର ଶେଷ ସମୟ ଏବଂ କଳ୍କି ଅବତାରଙ୍କ ଆଗମନ ସମୟରେ ଏହି ପୀଠର ଏକ ବଡ଼ ମାହାତ୍ମ୍ୟ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।